ମିଠା ଅମୃତର ଆଜିର ସମସ୍ତ ଶତ୍ରୁବୃନ୍ଦ ସମସ୍ତଙ୍କର ଅନ୍ତରର ଦିବ୍ୟାତ୍ମାଙ୍କୁ ମୁଁ ମୋର ଅନ୍ତରରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ କରୁଛି। ନମସ୍ତେ। ପିଟର ଆଲବେଲାର୍ଡ ଥିଲେ ମହାନ ଯୁକ୍ତିବାଦୀ। କୌଣସି କଥାକୁ ସେ ବିଶ୍ୱାସ କରୁନଥିଲେ, ବରଂ ଏକଥା କହିଥିଲେ ଯେ କୌଣସି କଥା ଯୁକ୍ତିରେ ସିଦ୍ଧାନ୍ତ ନ ହେବା ପର୍ଯ୍ୟନ୍ତ ତୁମେ ଏହାକୁ ଗ୍ରହଣ କର ନାହିଁ, କାରଣ ବିଶ୍ୱାସ ହେଉଛି ଦୁର୍ବଳତାର ଚିହ୍ନ। ଏହା ତୁମକୁ ଯଥାର୍ଥ ବା ପୂର୍ଣ୍ଣ ରୂପ ଦେଇପାରିବ ନାହିଁ। ଏ ଯୁକ୍ତିର ଅର୍ଥ ନୁହେଁ ବାଦ ବିତଣ୍ଡା ତର୍କ ଇତ୍ୟାଦି କରି ନିଜର ମତକୁ ସ୍ଥାପନ କରିବା ବା ଅନ୍ୟର ମତକୁ ଖଣ୍ଡନ କରି ନିଜର ଅଭିମାନକୁ ସିଦ୍ଧ କରିବା। ଯୁକ୍ତିର ଅର୍ଥ ଏହା ନୁହେଁ। ଯୁକ୍ତିର ଅର୍ଥ ବାସ୍ତବ ସତ୍ୟକୁ ଉନ୍ମୋଚନ କରିବା ପାଇଁ ବା ବାସ୍ତବ ସତ୍ୟକୁ ଜାଣିବା ପାଇଁ ଗତି ପଥରେ ଯେତେ ବାଧା ଆସୁଛି, ଏ ସମସ୍ତ ବାଧାକୁ ଅତିକ୍ରାନ୍ତ କରି ସତ୍ୟକୁ ଉନ୍ମୋଚନ କରିବା, ଏହାର ନାମ ହେଉଛି ଯୁକ୍ତି। ଏ ଯୁକ୍ତି ସର୍ବାଦୌ ଗ୍ରହଣୀୟ। ଧରାଯାଉ ଗୋଟିଏ ଉଦାହରଣ ଦେଲେ ଆମେ ସ୍ପଷ୍ଟ ହୋଇଯିବା। ଜଣେ ମୁସଲମାନ ତାଙ୍କର ଜଣେ ବନ୍ଧୁକୁ ଏକ ଜଘନ୍ୟ କର୍ମ କରିବା ପାଇଁ ଆଦେଶ ଦେଲେ। ଏଥିରେ ଜଣେ ଖ୍ରୀଷ୍ଟିଆନ କ୍ଷୁବ୍ଧ ହୋଇକରି କହିଲେ, ଆଚ୍ଛା ଭାଇ ତୁମେ ଏ ଜଘନ୍ୟ କର୍ମ କରୁଅଛ କାହିଁକି? ମୁସଲମାନ ଭାଇ କହିଲେ, କାହିଁକି, ଆମର ତ କୁରାନ ଏହା କହିଛି କରିବା ପାଇଁ, ତୁମେ କେମିତି ଜାଣିଲ ଏହା ବାରଣ କରୁଛ କାହିଁକି? ନା ତୁମର କୁରାନ ସିନା କହିଅଛି ଏହା କରିବା ପାଇଁ, କିନ୍ତୁ ଆମର ବାଇବେଲ ଏହାକୁ ବାରଣ କରିଛି। ତୁମର 500 ବର୍ଷ ପୂର୍ବରୁ ଆମର ବାଇବେଲ ରଚନା, ତେଣୁ ବାଇବେଲରେ ଏହା ନିନ୍ଦନୀୟ କର୍ମ ବୋଲି କୁହାଯାଇଛି। ଏମାନଙ୍କ ଭିତରେ ଯେତେବେଳେ ଯୁକ୍ତି ଚାଲିଛି, ବୁଦ୍ଧ ଆସିକରି ପହଞ୍ଚି ଯାଇଛନ୍ତି। ବୌଦ୍ଧ କହୁଛନ୍ତି ଯେ ତୁମେ ଦୁଇ ଜଣ ପାଟି ବନ୍ଦ କର, ମୋର କଥାକୁ ତୁମେ ଗ୍ରହଣ କର, କାରଣ ତୁମ ଦୁଇ ଜଣଙ୍କର 300 ବର୍ଷ ପୂର୍ବରୁ ମୋର ଉତ୍ପତ୍ତି, ତୁମେ ତ୍ରିପିଟକକୁ ଦେଖ, ଉଭୟଙ୍କର କଥା ହେଉଛି ଭୁଲ। ଏମିତି ଯେତେବେଳେ ହିନ୍ଦୁ ବା ମୁସଲମାନ, ଖ୍ରୀଷ୍ଟିଆନ ଏବଂ ବୌଦ୍ଧ ଏ ଉଭୟଙ୍କ ଭିତରେ ଯେତେବେଳେ ଯୁକ୍ତି ଚାଲିଛି, ଅନ୍ୟମାନେ ଆସିକରି ପହଞ୍ଚନ୍ତି, ଶେଷରେ ହିନ୍ଦୁ ଆସିକରି ପହଞ୍ଚିଛି। ହିନ୍ଦୁ ସମସ୍ତଙ୍କ ପାଟି ବନ୍ଦ କରିକି କହୁଛି, ଆରେ ସମସ୍ତେ ତୁମେ ମୂର୍ଖ, ତୁମେମାନେ ଯେତେବେଳେ ଲଙ୍ଗଳା ହୋଇ ଜଙ୍ଗଲରେ ଇତସ୍ତତ ପଶୁବତ୍ ଅସଭ୍ୟ ଅବସ୍ଥାରେ ବିଚରଣ କରୁଥିଲ, ସେତେବେଳେ ମୋର ଆର୍ଯ୍ୟ ସଭ୍ୟତା ନିର୍ମାଣ ହୋଇଛି, ସେତେବେଳେ ହିଁ ବେଦ ସାରା ବିଶ୍ୱରେ ବ୍ୟାପ୍ତ ହୋଇଛି। ତୁମେ ସମସ୍ତେ ବେଦକୁ ମାନିକରି ଚଳ, ବେଦରେ ତୁମ ସମସ୍ତଙ୍କର କଥା କାଟି ଦିଆଯାଇଛି, ତୁମେ ମୋ କଥାକୁ ଗ୍ରହଣ କର। ତେଣୁ ହିନ୍ଦୁ ମୁସଲମାନ ବୌଦ୍ଧ ଜୈନ ଇତ୍ୟାଦି ଭିତରେ ଯେତେବେଳେ ଯୁକ୍ତି ଚାଲିଛି, କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି, ସେତେବେଳେ କାହା କଥାକୁ ଗ୍ରହଣ କରିବ? କେଉଁ କଥାଟି ସତ୍ୟ ହେବ? କିଏ ଏହାର ବିଚାର କରିବ? ଯିଏ ବିଚାର କରିବ ସେ ନିଶ୍ଚୟ ଜଣେ ନିରପେକ୍ଷ ବ୍ୟକ୍ତି ହେଉଥିବା ଦରକାର। ତେବେ ଏମାନଙ୍କ ଭିତରୁ ତ କେହି ହୋଇପାରିବେ ନାହିଁ। ନା ବୁଦ୍ଧ ହୋଇପାରିବ, ନା ଜୈନ ହୋଇପାରିବ, ନା ଖ୍ରୀଷ୍ଟ ହୋଇପାରିବ, ନା ମୁସଲମାନ ହୋଇପାରିବ, ନା ହିନ୍ଦୁ ହୋଇପାରିବ, ବା ଅନ୍ୟ କେହି କେହି ହୋଇପାରିବେ। ଏମାନଙ୍କ ଭିତରେ କେହି ଜଣେ ହେଲେ ନିରପେକ୍ଷ ନୁହନ୍ତି, ଏବଂ ଏମାନଙ୍କ ଦ୍ୱାରା ପ୍ରଚଳିତ ଗ୍ରନ୍ଥ ଯାହାକୁ ସେମାନେ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଏମାନେ ମଧ୍ୟ ହୋଇପାରିବେ ନାହିଁ। କାରଣ ମୁସଲମାନ କହିବେ ତୁମେ କୁରାନ ଦେଖ, ଖ୍ରୀଷ୍ଟିଆନମାନେ କହିବେ ତୁମେ ବାଇବେଲ ଦେଖ, ବୁଦ୍ଧମାନେ କହିବେ ତୁମେ ତ୍ରିପିଟକ ଦେଖ, ଆଉ ହିନ୍ଦୁ କହିବେ ତୁମେ ବେଦ ଦେଖ। କୌଣସି ଗ୍ରନ୍ଥ ଏଠି ମଧ୍ୟସ୍ଥ କରିପାରିବ ନାହିଁ, କାରଣ ଏମାନେ କେହି ଜଣେ ହେଲେ ନିରପେକ୍ଷ ନୁହନ୍ତି। ଯିଏ ମଧ୍ୟସ୍ଥ ହେବ ସିଏ ନିଶ୍ଚୟ ସାର୍ବଭୌମ୍ୟ ନିରପେକ୍ଷ ହେବା ଆବଶ୍ୟକ। ତେବେ ଏ ସ୍ଥଳରେ ନିରପେକ୍ଷ ଏକମାତ୍ର ହେଉଛି ଯୁକ୍ତି। ଯୁକ୍ତି ହିଁ ଅପରିହାର୍ଯ୍ୟ। ଉଭୟଙ୍କ ଭିତରେ କଥୋପକଥନ, ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ବା ବୌଦ୍ଧ ଇସାଇ ଇତ୍ୟାଦି ଯାହା ବି ହୁଅନ୍ତୁ, ଏମାନଙ୍କ ଭିତରେ ଯେତେବେଳେ କୌଣସି ପରିପ୍ରେକ୍ଷୀରେ ଏକ କଥାବସ୍ତୁକୁ ନେଇ ଯୁକ୍ତି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି, ସେତେବେଳେ ଏକମାତ୍ର ଅପରିହାର୍ଯ୍ୟ ଗ୍ରହଣୀୟ ପନ୍ଥା ହେଉଛି ଯୁକ୍ତି। ଏ ଯୁକ୍ତି ଯେଉଁଠି ନାହିଁ ଆମେ ଯଥାର୍ଥ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। କିନ୍ତୁ ଯୁକ୍ତି ମାନେ ନୁହେଁ ନିଜର ମତକୁ ସାବ୍ୟସ୍ତ କରିବା, ଅନ୍ୟର ମତକୁ ଖଣ୍ଡନ କରିବା ବା ନିଜର ଅଭିମାନକୁ ଜାହିର କରିବା। ଯୁକ୍ତି ଶବ୍ଦର ଅର୍ଥ ଆମେ ବୁଝିଲେ ଯେ ସତ୍ୟକୁ ଜାଣିବା ପାଇଁ ଗତିପଥରେ ଯେତେ ବାଧାବିଘ୍ନ ଆସିଛି, ଏ ସମସ୍ତ ବାଧାବିଘ୍ନକୁ ଅତିକ୍ରାନ୍ତ କରି ସତ୍ୟକୁ ଉନ୍ମୋଚନ କରିବା, ଏହା ହିଁ ଏକମାତ୍ର ଅପରିହାର୍ଯ୍ୟ ଗ୍ରହଣୀୟ ପନ୍ଥା। ତଦ୍ଭିନ୍ନ ଜୀବନରେ କଦାପି ଉନ୍ନତି ନାହିଁ। ତେଣୁ ଆମେ ସର୍ବାଦୌ ଏ ଯୁକ୍ତି ପଥକୁ ନେବା, କିନ୍ତୁ କେମିତି? ବିନୟ ନମ୍ର ଭାବରେ। ବିନୟତା ରହିବ, ନମ୍ରତା ରହିବ, ଉଦ୍ଦେଶ୍ୟ ରହିବ ମୁଁ ସତ୍ୟକୁ ଜାଣିବି।
ସତ୍ୟକୁ ଜାଣିବା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେଉଁ କାହିଁକି ବୋଲି ରହିଅଛି, ଏ କାହିଁକି ଗୋଟିଏ ପ୍ରଶ୍ନ କରି ତା'ର ସମାଧାନ ଜାଣିବା ପାଇଁ ଚେଷ୍ଟା କରିବା। ଯେଉଁଠି କାହିଁକି ନାହିଁ ସେଠି ଉତ୍ତର ନାହିଁ, ଯେଉଁଠି କାହିଁକି ନାହିଁ ସେଠି ଯୁକ୍ତି ନାହିଁ, ଯେଉଁଠି ଯୁକ୍ତି ନାହିଁ ସେଠି ସମାଧାନ ନାହିଁ। ତେଣୁ ବିନୟ ନମ୍ର ଧୀର ଭାବରେ ସତ୍ୟକୁ ଜାଣିବା ପାଇଁ ପ୍ରଚେଷ୍ଟାର ନାମ, ବା କାହିଁକି ବୋଲି ଯେଉଁ ପ୍ରଶ୍ନ ରହିଛି ଏହାର ସମାଧାନର ନାମ ହେଉଛି ଯୁକ୍ତି। ଏହା ହିଁ ସତ୍ୟ, ଏହା ହିଁ ଧର୍ମ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ପୁଣି ଅନ୍ୟ ଏକ କଥାମୃତକୁ ନେଇକରି ଆସିବା। ନମସ୍ତେ।